ଗୋଟେ ପ୍ରତିଦ୍ୱନ୍ଦ୍ୱିତାର କଥା ଅଛି, ଭୋଟ ଦେବାର ସମସ୍ତଙ୍କର ଅଧିକାର ଅଛି। ଆଉ ଶାସକ ଦଳ ଜାଣିଶୁଣି ତାର ଅର୍ଥବଳ ବାହୁବଳ ପ୍ରଶାସନକୁ ଲଗେଇ ଏସବୁ କାମ କରୁଛନ୍ତି, ଏବଂ ଏହା ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନ ବିଚାରକୁ ଆଣିବା କଥା, ଆଣିବା ଦରକାର। ଏ ପଛରେ କ'ଣ ରହସ୍ୟ ରହିଛି, କାହିଁକି ପ୍ରାର୍ଥୀ ପ୍ରତ୍ୟାହାର ହେଉଛି, କାହିଁକି ଲୋକମାନଙ୍କୁ ଭୋଟ ଦେବାର ଯେଉଁ ମୌଳିକ ଅଧିକାର ଅଛି ତାକୁ ବଞ୍ଚିତ କରାଯାଉଛି, କାହିଁକି ଗଣତନ୍ତ୍ର ହତ୍ୟା କରାଯାଉଛି। ଏମାନେ କହୁଛନ୍ତି ଯେ ନବୀନ ବାବୁଙ୍କର ସରକାର ସ୍ୱଚ୍ଛ ନିର୍ମଳ ସରକାର, ତ ଏଠି ସ୍ୱଚ୍ଛତା ନିର୍ମଳତା କେଉଁଠି ରହିଲା, ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁତ ଦୁଃଖର କଥା ଏବଂ ନିନ୍ଦନୀୟ କଥା ଯେ ଲୋକମାନଙ୍କୁ ଭୋଟ ଗ୍ରହଣରୁ ବଞ୍ଚିତ କରିବା ଠାରୁ ଦୁଃଖର କଥା ଗଣତନ୍ତ୍ରରେ କିଛି ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କର ଏ ଯେଉଁ ମୌଳିକ ଅଧିକାର ରହିଛି, ମୌଳିକ ଅଧିକାରର ହନନ ହେଉଛି, ଏହା ତଦନ୍ତ ସାପେକ୍ଷ। ଆମେ ଏହାକୁ ନେଇ ଇଲେକ୍ସନ୍ କମିଶନକୁ ମଧ୍ୟ ଜଣେଇଛୁ, ଏହାକୁ ନେଇ ଏସ୍ପିଙ୍କ ସହିତ ମୁଁ ନିଜେ କଥାବାର୍ତ୍ତା କରିଥିଲି। ଆମ ପାର୍ଟିର ବରିଷ୍ଠ ନେତୃବୃନ୍ଦ ଯାଇକି କଲେକ୍ଟରଙ୍କ ସହିତ ସାକ୍ଷାତ କରିକି ଏ ବିଷୟ ଜଣେଇଛନ୍ତି, ଏବଂ ନିଜେ ଆମର ମାନ୍ୟବର ସାଂସଦ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଏହାକୁ କିଭଳି ଭାବରେ ରୋକାଯାଇପାରିବ, ଏହାକୁ କିଭଳି ଭାବରେ ଲୋକମାନେ ଭୋଟ ଦେବାର କଥାଟାକୁ କରି ଅଧିକାର ପାଇପାରିବେ, ଏ କଥାକୁ ଦୃଷ୍ଟି ଦେବା ଦରକାର ଅଛି। ଯଦି ନିର୍ବାଚନ କରିବାକୁ ଦେବେ ନାହିଁ ତାହେଲେ ନିର୍ବାଚନ କରୁଛନ୍ତି କାହିଁକି? ଯଦି ନିର୍ବାଚନକୁ ସେମାନେ ପସନ୍ଦ କରୁନାହାନ୍ତି, ଯଦି ନିର୍ବାଚନକୁ ସେମାନେ ଭାବୁଛନ୍ତି ନିର୍ବାଚନ ହେଲେ ତାଙ୍କର ଯଦି କ୍ଷତି ହେବ, ଯଦି ନିର୍ବାଚନ ଯଦି ହେବାକୁ ଦେବେ ନାହିଁ ତାହେଲେ ନିର୍ବାଚନ କରିବା କିଛି ଆବଶ୍ୟକତା ନଥିଲା। ସେମାନେ ସିଧାଫଳ ଡିକ୍ଲେୟାର କରିଦିଅନ୍ତୁ ଯେ ଏଇଠୁ ଇଏ ସରପଞ୍ଚ ହେବେ, ଇଏଠୁ ଇଏ ସମିତି ହେବେ, ଇଏ ଇଏ ଚେୟାରମ୍ୟାନ୍ ହେବେ, ଇଏ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେବେ, ସେମାନେ ଡିକ୍ଲେୟାର କରିଦିଅନ୍ତୁ। ଏ ଯେଉଁ କଥା, ଯେଉଁ ଗଣତନ୍ତ୍ରର କଥା, ନିଶ୍ଚିତ ଭାବରେ ଏହା ଓଡ଼ିଶାରେ ୱେଷ୍ଟବେଙ୍ଗଲରୁ ବଳି ଗଲାଣି। ଆପଣ ଦେଖିଥିବେ ଯେ ସବୁଆଡ଼େ, ମୁଁ ଯେଉଁ କଥା ଆଗରୁ କହି ରଖିଥିଲି ଯେ ଧମକ ଚମକ, ଗୁଣ୍ଡାଗର୍ଦ୍ଦି, ପଇସା କାରବାର ଏବଂ ପ୍ରଶାସନିକ ଯେଉଁ କଳର ଯେଉଁ ଇସ୍ତମାଲ ହୋଇଛି ତାହା ନିନ୍ଦନୀୟ, ଏବଂ ଏହା ତଦନ୍ତ ସାପେକ୍ଷ ଯେଉଁମାନେ ବି ସଂଶ୍ଲିଷ୍ଟ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କରିବା ଦରକାର। ନିଶ୍ଚିତ ଭାବରେ ଏଥିରେ କେବଳ କଣ୍ଠରୋଧ ହେଉନାହିଁ, ଏଥିରେ ଯେଉଁ କଥା କହିଲି ଯେ ଗଣତନ୍ତ୍ର ହତ୍ୟା ମଧ୍ୟ ହେଉଛି, ଏବଂ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯିଏ ଚିଫ୍ ଇଲେକ୍ସନ୍ କମିଶନ ଅଛନ୍ତି, ଇଲେକ୍ସନ୍ କମିଶନରକୁ ଭେଟିକି ଯାଇକି ଏ କଥା କହିଛନ୍ତି। ଓଡ଼ିଶାର ବିଭିନ୍ନ ଜାଗାରେ ଏସବୁ ଘଟଣା ଘଟୁଛି, ଗୁଣ୍ଡାଗର୍ଦ୍ଦି ଚରମ ସୀମାରେ ପହଞ୍ଚିଛି, ଏବଂ ଏଥିରେ ଖାସ କରି ଶାସକ ଦଳ ଲୋକମାନେ ସମ୍ପୃକ୍ତ ଅଛନ୍ତି, ଏବଂ ଏହାକୁ କିଭଳି ଭାବେ ପ୍ରତିହତ କରିବା କଥା, ନିର୍ବାଚନ କିଭଳି ଭାବରେ ଆଗାମୀ ଦିନ ସୁରୁଖୁରୁରେ ହୋଇପାରିବା କଥା, ସେଥିପ୍ରତି ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଦେଖନ୍ତୁ ଆଜ୍ଞା, ଆମେ କିଛି ଅପପ୍ରଚାର କରୁନାହୁଁ, ଲୋକମାନେ ଜାଣିଛନ୍ତି, ଠିକ୍ ଜାଣିଛନ୍ତି ଯେ ଠିକ୍ କେଉଁଟା ଭୁଲ କେଉଁଟା, ଜନତା ଏହାର ଜବାବ ଦେବେ, କିଏ ଭୁଲ କିଏ ଠିକ୍, ଗଣତନ୍ତ୍ରରେ ଭୋଟ ଦ୍ୱାରା ହିଁ ନିର୍ଣ୍ଣାୟକ ଭୂମିକା ହେବା ଦରକାର। କିନ୍ତୁ ଆପଣ ଦେଖୁଥିବେ ଆମେ ଯେଉଁ କଥା ବି ଏଲିଗେସନ୍ ଲଗାଉଛୁ, ଏବଂ ଯେଉଁ କଥା ବି ମାନେ ବିରୋଧୀ ଦଳର ଭୂମିକା ହେଉଛି ଯେ ଯେଉଁଟା ବି ସରକାରର ଭୁଲ ଭଟକା ରହିଛି ସେଇଟା ବିରୋଧୀ ଦଳ ତାକୁ ଲୋକଙ୍କ ଲୋଚନକୁ ଆଣିବା ଦରକାର, ଏବଂ ଇଲେକ୍ସନ୍ ସମୟରେ ତାକୁ ମୁଦ୍ଦା କରିବା ଦରକାର, ତାକୁ ନେଇକି ଲୋକମାନେ ପହଞ୍ଚିବା ଦରକାର, ଏବଂ ଲୋକ ଆମେ ଯଦି ଠିକ୍ କହୁଛୁ ଲୋକ ଆମ ସପକ୍ଷରେ ଯିବେ, ଆମେ ଯଦି ଭୁଲ କହୁଛୁ ତାହେଲେ ନିଶ୍ଚିତ ଭାବରେ ଲୋକ ଆମକୁ ବିରୋଧ କରିକି ଯେଉଁମାନେ ଭଲ ଅଛନ୍ତି ତାଙ୍କୁ ଭୋଟ ଦେବେ। ଏଇଟା ଗୋଟେ ଗଣତନ୍ତ୍ର ସାଧାରଣ ପ୍ରକ୍ରିୟା, ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥା ଆପଣ କହିଲେ ଯେ ବିକାଶ ଯେଉଁ ଯୋଜନା ଅଛି ତାକୁ ମଧ୍ୟ ଲୋକଙ୍କ ପାଖରେ ଯେଉଁ ଆମେ ପହଞ୍ଚାଇବୁ, ଯଦି ଲୋକମାନେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଯେଉଁ ଆସ୍ଥା ବିଶ୍ୱାସ ଅଛି ତାକୁ ନେଇକି ଭୋଟରେ ତାକୁ ଦର୍ଶାଇବେ। କିନ୍ତୁ ଅତି ଦୁଃଖର କଥା, ଦୁଃଖର ବିଷୟ ଯେ ଏସବୁକୁ ନକରି ଲଢ଼େଇ ନିର୍ବାଚନ ମଇଦାନ ଲଢ଼େଇ ନକରି ଲଢ଼େଇକୁ ପଛଘୁଞ୍ଚା ଦେଇ ଏ ଯେଉଁ ସବୁ କାରନାମା କରୁଛି ତାହା ଗଣତନ୍ତ୍ର ପାଇଁ ଅତ୍ୟନ୍ତ କଳଙ୍କିତ ଅଧ୍ୟାୟ, ଏବଂ ଏହାକୁ ସରକାର ଦୃଢ଼ ଭାବରେ ନିଜେ ନବୀନ ବାବୁ ଏଥିରେ ଦୃଷ୍ଟି ଦେବା ଦରକାର ଅଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସ୍ୱଚ୍ଛ ଭାବମୂର୍ତ୍ତିପୂର୍ଣ୍ଣ ସରକାର, ସ୍ୱଚ୍ଛ ସରକାର, ଆମେ ଓଡ଼ିଶା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଭଳି ହେଲେ, ଯେଉଁଠି ଗଣତନ୍ତ୍ର ହତ୍ୟା ହେଉଛି, ଯେଉଁଠି ଲୋକମାନଙ୍କୁ ନିର୍ବାଚନରେ ପାର୍ଟିସିପେସନ୍ କରିବାକୁ ଦିଆଯାଉନାହିଁ, ସେଥିରେ ସେ କିଭଳି ଭାବରେ ଏକ ନମ୍ବର ହେଲେ, କେଉଁଠୁ ସେ ଏକ ନମ୍ବର ହେଲେ? ତ ମହିଳା ଏଠି ଅସୁରକ୍ଷିତ ଅଛନ୍ତି, ଲୋକମାନେ ଭୟଭୀତ ଅଛନ୍ତି, ଏବଂ ଲୋକମାନଙ୍କୁ ଭୟଭୀତ କରାଯାଉଛି, ଏବଂ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଯେଭଳି ଭାବରେ ସୁରୁଖୁରୁରେ ହେବା କଥା ସେଭଳି ଭାବରେ ହେଉନାହିଁ।
ଆମେ ବାରମ୍ବାର ପ୍ରଶାସନ ପାଖକୁ ଯାଉଛି। ପ୍ରଶାସନ ମଧ୍ୟ ଗୋଟେ ସରକାରୀ ଦଳର କଳ ହିସାବରେ ବ୍ୟବହାର ହେଉଛି। ପ୍ରଶାସନ ମଧ୍ୟ ସରକାରଙ୍କର ଗୁମାସ୍ତା ସାଜିଛି ଏବଂ ଏହାଠାରୁ ବଳି ଦୁଃଖର କଥା ଆଉ କିଛି ନାହିଁ।